नमस्कार मतांतर को स्वागत करछि म चिन्मयी। मतांतर रे आज आलोचनार विषयवस्तु रही नाक तले हरि लुट। आम कौ खोर्धार होता खनिज लघु खनिज संपद लुट कथा बर्तमान जहाँ बा जेते सबू माफिया रही मेली होती खासकर कला पथर लुट हो खोर्धा अंचल आ जो ट्रक रे ट्रक ट्रक दिन दुईप्रहर में लुट हो समस्त आश्चर्य करुच्ची आचंबित करुच्ची जे ये हूँ प्रभु श्री जगन्नाथ संपत्ति किंतु ताकू माफिया मान खातिर ना राजनेता प्रशासनिक अधिकारी एवं माफिया भितर त्रिकोणीय मेली हो समस्ते हरिलुट कर सबुठ आश्चर्य कथा हूँ घटनारे बर्तमान मुख्य शासन सचिव पाखे अभियोग एने कि राजस्व विभाग पाखे अभियोग सहित जिला अभियोग किंतु वर्तमान सुधा कार्यानुष्ठान सुन जहाँ सबुठ बड़ प्रश्न सृष्टि करबदर आलोचना करवा आम सहित जोड़ी बीजेपी कृषक मोर्चार उपसभापति अच्छा बीजेपी नेता श्री निरंजन मंगराज आम सहित अच्छा आम सहित अच्छा कांग्रेस मुखपात्र मनोरंजन दास अच्छा उभयों को आलोचना को स्वागत जनइबी। तेब श्रीजुक्त दास प्रथम आपको आसपा चाहिए श्रीजुक्त दास कथा हो आक्शन कहीं सरकार आक्शन ने अक्षम ना सरकार प्रश्रय दे देखो तो एक्शन ने क्या उपरे ये संक्रांत में बर्तमान नुहे आप जो कथा कहते या उपरे बहु समय धरिक आलोचना सरीगला तापर एक्शन नाप जो बाध्य करागला आपको सरकार जाणीशु कि आसिले एवं गोटे रोक लगे गोटे तत्पर चेष्टा कले तत्परता मत प्रकाश कले केते गुड़े गाड़ी सीज है केते गुड़े लोक आणिकी अटक रखिले पचारे सब कथा बंद रखिले आपण देखु ए मधुचंद्रिका हो जो कथा आप कहते मधुचंद्रिका प्रशासनिक अधिकारी राज्य बीजेडी सरकार जो मैंने अच्छा अंगांगी भाव जो मैंने जड़ित कार्यक्रम ये सबू ठाकुर ये संपत्ति जगार आपको हरिलुट करिवारे व्यस्त अच्छा एथर प्रचुर पैसा इन्वेस्टमेंट किसी ना केवल पैसा ही पैसा मिलू तेणु आपको उठेबारे से खनि खदान रु किसी असुविधा ना आपको ब्लास्टिंग करूँच खोली नहीं कि चल जो थे कि मझेरे समस्ते पार्टी कलापर आपको बंद कर पुणी देखा जातमान सबु मेसीन चल ए पथर खणि हरिलुट होता गोटे समस्त मिलीभगत कथा जो कथ आप लिखि जगन्नाथ जगन्नाथ को हुंडी की से खाईदे ये जगन्नाथ प्रोब्लेम नुहे प्रोब्लेम हो गोटे न्याचुराल जिनस जहाँकि जगन्नाथ प्रपर्टी जगार से अच्छी ये नेचरटा को नष्ट ताकु समस्ते चल किपर भाव में ध्वंस आड़ को नवा एवं लुट करवा ये चिंताधारा समस्ते लगि पड़ते सरकार निजे चेष्टित होगा दरकार ये जो मैंने अच्छा बंद कर सरकार दायित्व हूँ राजस्व को सुरक्षित रखे ये राजस्व विभाग दायित्व किंतु सत्वे राजस्व लुट हो सरकार सब देखुंत चुप बस परवर्त समय आसवि आप आलोचना करवा आम सहित बर्तमान सर्वेश्वर बेहरा सूचना अधिकार कर्मी आम सहित अलरेडी जोड़ी होती स्वागत जनवा तेज श्रीजुक्त बेहरा परवर्त समय फेरी भी आलोचना करवा किंतु श्रीजुक्त मंगराज आम सहित अच्छा बीजेपी नेता तेज श्रीजुक्त मंगराज पूरा घटना उपरे सुनुथिबे जे कोभली भाबरे सेठारे लघु खनिज संपद हरिलुट चली हूँ प्रभु बा महाप्रभु श्री जगन्नाथंकर जो संपत्ति से संपत्ति को माफिया माने लुटिबापाई पछना कथा हूँ जेतेबेले एनजीटर परमिशन न मिली परिवेश मंजूरी न मिली एथिपाई मिलेनी जे का जो क्या लीज दि जाए पारुनी ये जिते बड़े मंजूरी न मिली किंतु ता सत्वे एमाने चोरा रे एभली भाव रे ब्लास्टिंग करुछंती आउ लूट करी चलिछंती देखंतु श्रीजगन्नाथ महाप्रभुंकर हजार हजार एकर खोर्धा जिल्ला रे तंकर जो संपत्ति अच्छी से संपत्ति आज एभली भाव लुंठन करा जाउछि माने जिला प्रशासन रो जानत भितर एभली घटना मान घटुछि देखंतु जेतेबेले श्रीमंदिर प्रशासन तरफ रु एठी 49 गोटी पथर खणि थिबार गोटे तथ्य आसुछि किंतु तापंकर जनैक व्यक्ति 2009 मसीह रे एनजीटी की जाइले केस करते 400 एकर संपत्ति श्रीजगन्नाथंकर एठी खणि माफिया माने खणि काटी संपूर्ण रूपे ध्वस्त विध्वस्त करिसंती 2018 गोटे केस होता एनजीटी रे तदनुजाई एनजीटी बारंबार असंतोष प्रकाश करते एवं गत वर्ष 2021 मसीह एनजीटी निर्देश दे जिला प्रशासन को ओडिशा सरकार को निर्देश देशार पुलिस डीजी
एवं जिलापाल एसपी एवं पल्यूशन बोर्ड ए समस्त को नहीं एक टास्कफोर्स गठन करने निर्देश दे तदनुसार खोर्धार जिला प्रशासन टास्कफोर्स गठन कला सब कलेक्टर नेतृत्व में दुईट टास्कफोर्स गठन है गोटे बेगुनिया खोर्धा बोलगढ़ को लेकिन गोटे बालुगा टांगी बाणपुर को लेकिन ये टास्कफोर्स गठन फल प्राय ये चलला अल्प दिन पर्यंत चलला तापर वर्तमान जिला प्रशासन नीरव एथेरे से माने आदाय करछन्ति कोटि कोटि टंका राजस्व आदाय करछन्ति किंतु ता सत्य भी हरिलुट होइछि। देखंतु एटे जो भली भाबरे लुंठन करा जाउछ जो गाइडलाइन अछि जेतेबेले नीलाम दिया जाउछ खणि नीलाम दिया जाउथला सैरात बन नीलाम दिया जाउथला केवल कागज पत्र निलाम दि जाऊला तार डिमार्केशन हो ना कारण डिमार्केशन कला जो जगह को निलाम दिया से जगह पूर्व कहीं कला केवल कागज पत्र निलाम के फर्म बही गोटे केवल माफिया मैंने यूज करेंगे जिला प्रशासन पैसा नब पुलिस प्रशासन पैसा नब अबाधर बेधड़क पथर कटा चलो आज दिन में भी जिला प्रशासन दिन बेले तागिद कला बेलू भोर पुलिस पहुँचुची खड़ी ता मालटा नहीं कि पुलिस पड़ोस तेणु पुलिस ज्ञातसार भितर जिला प्रशासन विशेषकर तहसिल प्रशासन ज्ञातसार भितर जटणी निर्वाचन मंडली खोर्धा निर्वाचन मंडली बेगुनिया बोलगढ़ निर्वाचन मंडली इवेन बाणपुर बालुगारे व्यापक हरिलुट हो देखु गोटे सॉइल कंजर्वेशन गच लगे काजू गच लगे फॉरेस्ट कॉर्पोरेशन काजू गच लगे आज हजार हजार एकर काजू जंगल को ध्वंस कर खणी माफिया मैंने मांगड़ा पथर काटुं मोरम चालाण करुं कौन फॉरेस्ट कॉर्पोरेशन पाखे तथ्य ना कौन फॉरेस्ट सॉइल कंजर्वेशन पाखे ये तथ्य ना गच आज ना जो गच से लगे थे जहाँ को नहीं काजू कॉर्पोरेशन ये लाभ लाभ पाला आज दिन में से जगह काजू गच ना से खी बाकी जेतेबले एमानको निलाम दिया जाउथला खणी निलाम दिया जाउथला सेतेबले टर्म एंड कंडीशन थिला ताको से खणी पोतिबे खणी खोली साला पर खणी पोतिबे आज देखंतु प्रशासन ताको देखिला नै जहाँ को निलाम दे देला के फॉर्म दे देला से गोटे के फॉर्म रे तार निलाम अवधि सरला पर्यंत गोटे बही के से सारुचे तार बाटरे ट्रक धरा हले से पैसा दउचे किछि पैसा दउचे ए भली भाबरे मिली भगत रे जिला प्रशासन एवं पुलिस प्रशासन एमाने समस्त मिली भगत रे एको लुटुचंते एवं फॉरेस्ट कॉर्पोरेशन एवं सॉइल कंजर्वेशन एको मध्ये आखि मुदिचे श्रीमंदिर प्रशासन जो अच्छे श्रीमंदिर कार्यालय अच्छी आम जटनी से जन तहसीलदार रैंकर लोक रोचे सी भी कौन करुँचा प्रशासन कौन कर श्रीमंदिर प्रशासन एक निघा रखुना आउ श्रीमंदिर संपूर्ण संपत्तिर मालिक होती जिलापाल श्रीजुक्त मंगराज समस्त मिली भगत रे लुट होउची परवर्ती समय आपण पाखु फेरी भी श्रीजुक्त बेउरा आपण पाखक आसबी श्रीजुक्त बेउरा कथा होउची जे ये चोरा चलाण रोकिबा पई जो टास्कफोर्स गठन करागला वास्तविक सरकार याकु रोकिबा पई चेष्टा करूतिले बा रोकिबा पई टास्कफोर्स गठन कले ना केवल आईवास पई देखंतु ए कोळा पथर लुटिबा पई सरकार जो टास्कफोर्स गठन कर गोटे कला पहाड़ सदृश ये तीन जन प्रशासन माफिया एवं राजनेता ये तीन जन वर्तमान कला पहाड़ को लुटापी ये द्वितीय कला पहाड़ होभा वर्तमान समग्र राज्य में देखिए से खोर्धार तापं खोर्धा जिला तापं कथा कहतु किंवा धर्मशाला जाजपुर जिलार धर्मशाला कथा कहतु आपण कही रखे मुझे एनजीटी जा एनजीटी 25 कोटी टंका 4/1/2018 तत्क्षणात पेमेंट माने दाखल करिया को सेंट्रल पॉल्यूशन कंट्रोल बोर्ड रे राज्य सरकार को निर्देश देइतले ताकु मध्य से खणी माफिया श्रीवास जेना से जाकि सुप्रीम कोर्ट रे स्टे कला ए पर्यंत राज्य सरकार से स्टे को वैकेंट कले नाही सुप्रीम कोर्ट रे कारण स्टे वैकेंट हेले 15,000 कोटी टंकार डंकारी कलापथर लुट्र परिमाण ये माने समस्ते से राजनेता हुंतु से खणी माफिया श्रीवास जेना हो किंबा ये जो सरकारी अधिकारी अच्छा से संपुक्त अच्छा 10 जन धर्मशाला पूर्वतन तहसीलदार 6 जन सब जाजपुर जिलार उपजिलापाल डंकारी आर आई सर्कलर 10 जन आर आई समस्ते जानते ये जदि स्टे वैकेंट हुए तेरे ये कथा हाटे पड़ी दांडे गड़ब सरकार अड़ुआ पड़े से एनजीटी एपर्त सुप्रीम कोर्ट रे विचाराधीन अच्छी गत यही जो मे मस 9 तारीख में तार सुप्रीम कोर्ट शुणाणी होती पुणी 8 सप्ताह समय मागिंट जे शिवा जेना रही खणी माफिया 9-8 सप्ताह समय मागिची सरकार जो कोर्ट अनुमति प्रदान करेणु मु कहवा कथा
ଏଠି ଯୋଉ କଥା ହେଉଛି ଯେ ଦେଖନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ବାରମ୍ବାର ମୁଁ ଗୋଟିଏ 3 ଏକର ବର୍ତ୍ତମାନ ଧର୍ମଶାଳାରେ ଅଣାଲବେଟି ସୋର୍ସରେ ଚାଲି ଲୁଟ୍ ଚାଲିଛି ସୋର୍ସ ଅଛି କଳାପଥର ବାଲି ମାଫିଆରେ ଗୋଟିଏ ସୋର୍ସରେ ମୁଁ ଲୋକାୟୁକ୍ତ ଯାଇଥିଲି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ଇନକ୍ୱାରି ହେଲା ଗୋଟିଏ ଲୋକ 3 ଏକର ନେଇଥିଲା କିନ୍ତୁ ତାପରେ 10 କୋଟି ଟଙ୍କାର ସେ ଅଧିକ ମାଲ ଉତ୍ତୋଳନ କରିଛି ବୋଲି ପ୍ରଶାସନ ମାନିଲା ଯାହାକି ବର୍ତ୍ତମାନ ଇଓଡବ୍ଲୁ ତଦନ୍ତ କରିବାକୁ ଯାଉଛି 10 କୋଟିଟା 13 କୋଟି ହେଇପାରେ ନଚେତ ଅଧିକା ବି ହେବ ମୁଁ ତ କହୁଛି ସେ ମିନିମମ୍ 50 କୋଟି ଟଙ୍କାର ସେଠି ଲୁଟ୍ ହେଇଛି କଳାପଥର ଏ ଟଙ୍କା କୁଆଡ଼େ ଯାଇଛି ସେ ତ ଦେଖିବା ସେ ପର କଥା କିନ୍ତୁ ଇଏ ରାଜ୍ୟରେ ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ମାନେ ବ୍ୟବସ୍ଥାଟା ପୁରା ଭୁଶୁଡ଼ି ପଡ଼ିଛି ପରବର୍ତ୍ତୀ ସମୟରେ ଫେରିବେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ ଅଛନ୍ତି ଶ୍ରୀଯୁକ୍ତ ଦାସ ଅନେକ ସମୟରେ ଏ ଚିତ୍ର ମଧ୍ୟ ଆମେ ଦେଖିଛେ ଯୋଉ ପ୍ରଶାସନିକ ଅଧିକାରୀମାନେ ଥାନ୍ତି ଖାସ କରି ତହସିଲଦାରଙ୍କ କଥା ଯଦି କହିବା ଜିଲ୍ଲାପାଳଙ୍କ କଥା କହିବା ଏମାନେ ଯଦି କୌଣସି ଜାଗାରେ ଚୋରାଚାଲାଣ ହେଉଥାଏ ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତି ଆପଣ ନିଜେ ମଧ୍ୟ ଜାଣିଥିବେ ତାଙ୍କ ଉପରେ କୋଭଳି ଭାବରେ ଆକ୍ରମଣ କରାଯାଏ ବାସ୍ତବିକ ମାଫିଆମାନେ ଏତେ ସୁରକ୍ଷା କୋଉଠୁ ପାଉଛନ୍ତି ଆପଣ ଏଇ 2-4 ଦିନ 4 ଦିନ ପୂର୍ବରୁ ଦେଖିଥିବେ ଗଞ୍ଜାମର ଋଷିକୁଲିଆ ନଦୀ ବାଲି ପଠାରୁ ବାଲି ଚୋରା ଚାଲାଣ କରାଯାଉଥିଲା ଏବଂ ତାକୁ ତହସିଲଦାରଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଲା ଏବଂ ଆପଣଙ୍କ ମିଡ଼ିଆରେ ଦେଖେଇଲା ପରେ ସେଠି ତହସିଲଦାର ପଳେଇଲେ ସେଠିକି କିଛି ପ୍ରଶାସନିକ ଅଧିକାରୀ ପୋଲିସକୁ ଧରିକି ସେ ମାଫିଆମାନେ ମାନେ ଶାବଳ ଲୁହା ଛଡ଼ରେ ତାଙ୍କୁ ଯେଭଳି ଭାବରେ ମାରିଦେବା ପାଇଁ ପୁରା ପ୍ରହାର କଲେ ଏମାନେ ଜୀବନ ବିକଳରେ ଦୌଡ଼ିଲେ ଗାଡ଼ି ଫାଡ଼ି ଭାଙ୍ଗିଦେଲେ ଏଭଳି ଭାବରେ ପ୍ରହାର କରିଛନ୍ତି ମାନେ ସେ ବୋଧେ ବର୍ତ୍ତମାନ 4-6 ମାସ ଖଣ୍ଡେ ବେଡ଼୍ରେ ପଡ଼ିବେ ଏଭଳି ଭାବରେ ତାଙ୍କର ଅଧିକାର ତାଙ୍କୁ ଦେଇଛି କିଏ ସେଠି ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ବାକି ଯେଉଁ ରହିଲେ ପୋଲିସ ପ୍ରଶାସନ ଏବଂ ତାଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଏ ସମସ୍ତେ ମିଶିଛନ୍ତି ମାଫିଆଙ୍କ ସାଙ୍ଗରେ ତେଣୁ ଯିଏ ଗଲା ସେଠିକି ତାର ପରିଣାମ ଏହା ସେମାନେ କହିବା କଥା ଅନଚ୍ୟାଲେଞ୍ଜ ଆମ କଥାକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ଆମେ ଏଠି ଆମର ସରକାର ଚାଲିଛି ଆମର ଦବଦବା ଚାଲିଛି ପଇସା ରୋଜଗାର ହେଉଛି ସରକାର ପୁରା ଅକ୍ଷମ ନିଶ୍ଚିତ ସରକାରଙ୍କର ଲୋକ ଅଛି ତାଧିରେ ସରକାରଙ୍କର ଅଂଶୀଦାର ଅଛି ସରକାରଙ୍କର ଲୋକ ଅଛନ୍ତି ସେମାନେ ସରକାରଙ୍କ ଟିକସ ଟଙ୍କାଟେ ପାଉନାହାନ୍ତି ସରକାର ଲୋକଙ୍କ କାମରେ ଆସୁନାହିଁ ଯେଉଁ କଥା ଆପଣ କହୁଥିଲେ ଗଛ ପଛ କାଟି ତାକୁ ଧ୍ୱଂସ କରୁଛନ୍ତି ପରିବେଶ ନଷ୍ଟ କରୁଛନ୍ତି ଆଉ ବାକି ହେଲା ନିଜସ୍ୱ ସ୍ୱାର୍ଥ ନିଜସ୍ୱ ପଇସା ରୋଜଗାର କରୁଛନ୍ତି ଏବଂ ଯେଉଁ ନେତା ମାଫିଆ ପ୍ରଶାସନିକ ଅଧିକାରୀମାନେ ରହିଲେ ତାଙ୍କୁ ସେଥିରୁ ପଇସା ମିଳୁଛି ତେଣୁ ସମସ୍ତେ ଏକାଠି ଅଛନ୍ତି କେବଳ ନାମକୁ ମାତ୍ର ଯେତେବେଳେ କେହି ଧରିବାକୁ ଆସିଲା ତାକୁ ସେମାନେ ମାରିଦେବା ପାଇଁ ଜୀବନରେ ମଧ୍ୟ ପଛଉନାହାନ୍ତି ତେଣୁ ଏଠି ଏଇ ଯେଉଁ ଜିନିଷଗୁଡ଼ିକ ଘଟୁଛି ଆ ପାଇଁ ଟୋଟାଲ ସରକାର ଆକୁ ଦେଖିବା କଥା ଯେଉଁମାନେ ଆଡମିନିଷ୍ଟ୍ରେସନରେ ରହିଲେ କିଭଳି ଭାବରେ ଇଏ ଦମନ ହେବ ଇଏ ଅଞ୍ଚଳ କିପରି ସୁରକ୍ଷିତ ହେବ ଇଏ ଯେଉଁ ମାଫିଆମାନଙ୍କ କବଳରୁ ରକ୍ଷା ହେବ ସେଇଟା ହେଉଛି ବଡ଼ ସମସ୍ୟା ବର୍ତ୍ତମାନ ନହେଲେ ଆଗାମୀ ଦିନରେ ଆହୁରି ସେ ଅଞ୍ଚଳ ଯାହା ଠାଙ୍ଗେରା ହେଇଗଲାଣି ଗଲାଣି ଗଛ ବୃକ୍ଷ ନଷ୍ଟ ହେଇଗଲାଣି ଆପଣ ସବୁକିଛି ଧ୍ୱଂସ ପାଇଯିବେ ଏମାନେ ପୁରା ପ୍ରକୃତିକୁ ହରିଲୁଟ୍ କରିବା ପାଇଁ କରିସାରିଲେଣି ଆଉ ଯାହା ଅଳ୍ପ ଅଛି ସେ ପୁରା ଟାଙ୍ଗରା କରିଦେବେ ସେଠି ବିଲକୁଲ ପରବର୍ତ୍ତୀ ସମୟରେ ଫେରିବେ ସମସ୍ତଙ୍କ ସହିତ ପୁଣି ଥରେ ଆଲୋଚନା କରିବା କିନ୍ତୁ ଛୋଟ ବ୍ରେକ୍ ପରେ ଆପଣ ଦେଖୁଛନ୍ତି ମତାନ୍ତରେ ଆମେ ଆଲୋଚନା କରୁଛେ ନାକତଳେ ହରିଲୁଟ୍ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ଶ୍ରୀ ରଞ୍ଜନ ମଙ୍ଗରାଜ ଏବଂ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ସମସ୍ତେ ଆମ ସହିତ ପୁରା ପ୍ରଥମରୁ ହିଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛେ ବର୍ତ୍ତମାନ ଆସିବି ଶ୍ରୀଯୁକ୍ତ ମଙ୍ଗରାଜ ଆପଣଙ୍କ ପାଖକୁ ବାସ୍ତବିକ ଭାବରେ ବର୍ତ୍ତମାନ ଯଦି ଏ ଦୁର୍ନୀତି କଥା ସବୁ ଦେଖାଯାଏ ଲଘୁ ଖଣିଜ ସମ୍ପଦ ଲୁଟ୍ କଥା ଦେଖାଯାଏ ଅନେକ ସମୟରେ ଇଏ କଥା ଅଭିଯୋଗ ଆସେ ଯେ ସରକାର ଯେତିକି ମାତ୍ରାରେ ଦାୟୀ ବିରୋଧୀମାନେ ମଧ୍ୟ ଏ ଘଟଣା ପାଇଁ ସମାନ ମାତ୍ରାରେ ଦାୟୀ କାରଣ ବିରୋଧୀଙ୍କ ସ୍ୱର ସରକାରଙ୍କୁ ଥରହର କରିପାରୁନି ସରକାରଙ୍କୁ ଦୋହଲାଇ ପାରୁନି ଯେଉଁଥିପାଇଁ ସରକାର ଏଭଳି ଘଟଣା ବା ବାରମ୍ବାର ଘଟାଉଛନ୍ତି ଦେଖନ୍ତୁ ବିରୋଧୀ କଥା ଯେଉଁ କହିଲେ ବିରୋଧୀ ବାରମ୍ବାର ସ୍ୱର ଉଠାଉଛନ୍ତି ବିରୋଧୀ ବେଳେବେଳେ ମଧ୍ୟ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ୁଛି ଆପଣମାନେ ଦେଖିଥିବେ ବିଗତ ଦିନରେ ଯେ ବାଲି ମାଫିଆ ହେଉ ଖଣି ମାଫିଆ ହେଉ ଏଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିଛି ସେ ମୃତ୍ୟୁମୁଖରେ ପଡ଼ିଛି ଗୁଳିଗୋଳା ବନ୍ଧୁକ ଫୁଟୁଛି
ମାନେ ମୁଖ୍ୟ କଥା ବେରୋଜଗାରୀ ଏମିତି ବଢ଼ିଛି ଏ ସରକାର ସମୟରେ, ଏବଂ ବିଶେଷ କରି ତାଙ୍କ ଦଳୀୟ କର୍ମୀଙ୍କୁ ମଧ୍ୟ ସେ ଥଇଥାନ କରିପାରିନାହାନ୍ତି। ଇଏ ଏକ ପ୍ରକାର ଥଇଥାନ ଯୋଜନା, ତାଙ୍କରି ଦଳୀୟ କର୍ମୀ ଯେଉଁଠି ଆପଣ ଛତ୍ରପୁରରେ ସେଦିନ ତହସିଲଦାରକୁ ଲୁହା ରଡ଼ରେ ଆକ୍ରମଣ କଲେ 2-3 ଦିନ ତଳେ, ଏ କଥା ମଧ୍ୟ ଗଣମାଧ୍ୟମରେ ପ୍ରଚାରିତ ହୋଇଛି। ତେଣୁ ବିଜେଡି କର୍ମୀମାନେ ରକ୍ତମୁଖା ସାଜିଛନ୍ତି, ତାଙ୍କୁ ରୋଜଗାର ଦେଇପାରୁନାହାନ୍ତି ଏ ସରକାର, ତେଣୁ ସେମାନେ ରକ୍ତମୁଖା ସାଜିଛନ୍ତି ଏବଂ ତାଙ୍କ ଦାନା ପାଣି ଉପରେ ଯିଏ ହାତ ମାରିବ ତାକୁ ଗୁଳି ଗୁଳି ଚଲି ଆସୁଛି। ସେଠି ପୋଲିସ ମଧ୍ୟ ସମର୍ଥନ କରୁଛି ଏବଂ ହତ୍ୟାକାରୀ ମଧ୍ୟ ନିର୍ଦ୍ଦନ୍ଦରେ ଖଲାସ ହେଉଛି। ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ଅସହାୟତା ପ୍ରକାଶ କରିଛନ୍ତି, ଏନ୍ଜିଟି ପାଖରେ ସତ୍ୟପାଠ ଦାଖଲ କରିଥିଲେ ଯେ ଯେତିକି ଖଣି ଖନନ ହେଇଛି ତାକୁ ଯଦି ଆମେ ପୋତିବୁ ସେଥିପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ। 4 କୋଟି ଟଙ୍କା ଇଏ ରେଭିନ୍ୟୁ କଲେକ୍ସନ୍ କରିଛନ୍ତି ଟ୍ୟାକ୍ସ ଫୋର୍ସ ଗଠନ ହେଲା ଦିନ ଠାରୁ, କିନ୍ତୁ 12 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଛନ୍ତି ଏନ୍ଜିଟିରେ। ଆଜି ଚାରଣ ଭୂମି ଦେଖନ୍ତୁ, ହଜାର ହଜାର ଏକର ଚାରଣ ଭୂମି, ଆଜି ଗୋରୁ ଗାଈ ଚରିବା ପାଇଁ ମଧ୍ୟ ଜାଗା ଟିକେ ନାହିଁ। ସବୁ ଗୋଚର ଜମିକୁ ମଧ୍ୟ ଏମାନେ ଖଣି କାଟିଲେ ଏବଂ ଗୋରୁ ଗାଈ ପଡ଼ିକି ମରୁଛନ୍ତି, ମଣିଷ ମଧ୍ୟ ଯେଉଁ ସରକାର ଯେମିତି ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିଲେ ସେ ମଦ ପିଇ ରାତିରେ ମଧ୍ୟ ଗୁଡ଼ିଏ ଲୋକ ସେ ଖଣିରେ ପଡ଼ିକି ମରୁଛନ୍ତି। ମାନେ ବେଳୁ ବେଳ ବିପଦ ବହନ କରୁଛି ଏ ଖଣି, ଏକୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପୁରା ହାତ ଟେକି ଦେଇଛି। ଏବଂ ଆଉ ଗୋଟେ କଥା ହେଇଛି, ଖୋର୍ଦ୍ଧା ଅଞ୍ଚଳରେ ଆପଣମାନେ ଦେଖିବେ ଏଇ ଜଟଣୀ ଅଞ୍ଚଳରେ ଯେଉଁ ଚିଟ୍ଫଣ୍ଡ ମାଫିଆମାନେ ହଜାର ହଜାର ଏକର ସମ୍ପତ୍ତି ଏଇପଟେ କିଣିଥିଲେ, ଏଇ ସରକାରରେ ଚିଟ୍ଫଣ୍ଡ ମାଫିଆମାନେ ସକ୍ରିୟ ହୋଇଥିଲେ ଏବଂ ସେ ଚିଟ୍ଫଣ୍ଡ ମାଫିଆମାନେ ମଧ୍ୟ ଶାସକ ଦଳର ବିଧାୟକମାନେ ମଧ୍ୟ ସେଥିରେ ଅଛନ୍ତି। ସେମାନେ ହଜାର ହଜାର ଏକର ସମ୍ପତ୍ତି କିଣିଥିଲେ, ଯେତେବେଳେ ସାରା ରାଜ୍ୟରେ ଚିଟ୍ଫଣ୍ଡକୁ ନେଇକି ଆନ୍ଦୋଳନ ଚାଲିଲା ସେତେବେଳେ ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ସରକାର ଗିରଫ କରି କୋର୍ଟରେ ପୁରେଇଛନ୍ତି ଏବଂ ତାଙ୍କ ସମ୍ପତ୍ତିକୁ ସିଜ୍ କରିଛନ୍ତି। ଆମ ଅଞ୍ଚଳରେ ଯେଉଁ ସିଜ୍ ସମ୍ପତ୍ତି, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଏକ ହଜାର ହଜାର ଏକର ସିଜ୍ ସମ୍ପତ୍ତିରେ ବର୍ତ୍ତମାନ ଆପଣ ଦେଖିବେ ସେ ଖଣି, ସେ ଚିଟ୍ଫଣ୍ଡ ମାଫିଆମାନେ ଯେତେବେଳେ ଜେଲ୍ରୁ ବାହାରିବେ ତାଙ୍କ ଜାଗା ଆଉ ସେ ଚିହ୍ନି ପାରିବେ ନାହିଁ, ସେଠି ବି ଖଣି ଖୋଳା ହୋଇଯାଇଛି। ତା'ମାନେ ସରକାର ଯେ ଯେଉଁ ସିଜ୍ ସମ୍ପତ୍ତିକି ବିକିକି ଜମାକାରୀଙ୍କୁ ପଇସା ଦେଇଥାନ୍ତେ, ଆଜି ସେ ସିଜ୍ ସମ୍ପତ୍ତି ଆଉ ରେଟ୍ କେଉଁଠି ହେବ? ସେଠି ତ ଖାଲ ଖୋଳା ହୋଇଗଲା, ଖଣି ଖୋଳା ହୋଇଗଲା, ଏକୁ ମଧ୍ୟ ସରକାର ଯତ୍ନମାନ ହେବା ଦରକାର। ଯେଉଁ ପ୍ରପର୍ଟିକୁ ସରକାର ସିଜ୍ କରିଛନ୍ତି ନାଲିକନା ବାଡ଼େଇକି ତାହା ମଧ୍ୟ ଖଣି ଖୋଳା ସରିଛି। ଆଉ କୌଣସି ସରକାରୀ ଜମି ସେ ଅନାବାଦୀ ହେଉ, ଗୋଚର ହେଉ, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ହେଉ କି ଚିଟ୍ଫଣ୍ଡ ଜମାକାରୀଙ୍କର ଯାହାକୁ ସିଜ୍ କରିଥିଲେ ସରକାର ତାଙ୍କ ନିଜ ଧନ ବୋଲି ତାକୁ ଆଜି ସେ ଘୋଷଣା କରିବାକୁ ବାକି ଅଛି, ଚାକୁ ମଧ୍ୟ ଏ ଖଣି ଖୋଳି ଦେଇଛନ୍ତି। ଏଭଳି ଏକ ସଙ୍ଗୀନ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଏଠି ବିରୋଧୀ ଦଳ ଯେତିକି ତାର କର୍ତ୍ତବ୍ୟ କରିବା କଥା କରୁଛି, କିନ୍ତୁ ଯେତେବେଳେ ଶାସକ ଦଳ ତାର ପ୍ରେସର ରଖୁଛି ଥାନା ଉପରେ, ଆଉ ଥାନା ପ୍ରଶାସନ ସମସ୍ତେ ମିଳିତ ଉଦ୍ୟମରେ ଖାଉଛନ୍ତି, ଶୁଣିବା ପାଇଁ ମିଳେ ଯେତେବେଳେ ବିରୋଧୀ ଖଣି ପ୍ରସଙ୍ଗ ଉଠାନ୍ତି ସେତେବେଳେ ସରକାର ସବୁବେଳେ କହି ଆସିଛନ୍ତି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିଲେ ସେମାନେ ଖଣି କଥା ହିଁ ଉଠାନ୍ତି। ନାଇଁ, ଏଇଟା ତ ଚିରାଚରିତ କଥା, ଯେତେବେଳେ ସେମାନେ ଲୁଟ୍ କରୁଛନ୍ତି ସେ କହିବେନି କି? ଆଜି ତ ହଜାର ହଜାର ଟ୍ରିପ୍ ବାଲି ଚୋରି ହେଉଛି ଦୈନିକ, ଆଜି ନଦୀ ପଠା ଯେଉଁଭଳି ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖୁଥିବେ, ନଦୀ ପଠା ବି ପଲ୍ୟୁସନ୍ ହେଉଛି, ସେ ବାଲି ଯୋଗୁଁ ବର୍ତ୍ତମାନ ରାସ୍ତାଘାଟ ମଧ୍ୟ ପଲ୍ୟୁସନ୍ ବଢ଼ୁଛି, ଆଜି ନଦୀର ସ୍ରୋତ ଶୁଖିଗଲା, ଆଜି ଆଜି କମ୍ପାନୀମାନେ ଯେଉଁଭଳି ଭାବରେ ନଦୀରୁ ପାଣି ନେଉଛନ୍ତି, ଇଏ ସରକାର ତାକୁ ହାତ ଟେକି ଦେଇଛନ୍ତି। ବଡ଼ ବଡ଼ କମ୍ପାନୀମାନେ ନଦୀର ପାଣିକି ଶୁଖେଇ ସାରିଲେଣି, ସରକାରଙ୍କ ପାଖରେ ମାନେ ପିଇବା ପାଣି ମଧ୍ୟ ଲୋକ ଆଜି ପାଇଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, କଥା ହେଉଛି ଯେ ସବୁଠୁ ବିଡ଼ମ୍ବନାର ବିଷୟ, ଆମ ରାଜ୍ୟରେ ଏତେ ମାତ୍ରାରେ ପ୍ରକୃତି ଦାନ ରହିଛି, ପ୍ରକୃତିର ଦାନ ରହିଛି, କିନ୍ତୁ ସେ ସବୁକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଅବକ୍ଷୟ କରି ଚାଲିଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥରେ ଯାହା ଆସିବା କଥା ସେସବୁ ଆସୁନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବେ, ଆଲୋଚନା କରିବା। ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବେଉରା, ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ରାଜ୍ୟରେ ମୁଣ୍ଡ ପିଛା ଋଣର ଯଦି ମୂଲ୍ୟ କଥା ଦେଖିବେ ତାହେଲେ କେଇ ଗୁଣା ବଢ଼ିଯାଉଛି। ଆଉ କଥା ହେଉଛି ଯେ ଦିନକୁ ଦିନ ଋଣ ମୁଣ୍ଡ ପିଛା ବଢ଼ୁଥିବା ବେଳେ ସରକାର ଯେଉଁ ରାଜସ୍ୱ ଇନକମ୍ କରିବା କଥା, ରାଜ୍ୟର ସ୍ୱାର୍ଥରେ ଏସବୁକୁ ଲଗାଇବା କଥା, ସେଠୁ ସରକାର ଯେଉଁ ଟଙ୍କା ପାଉଛନ୍ତି ବା ଦଲାଲ ମାଫିଆମାନଙ୍କ ଠାରୁ ଯେଉଁ କମିଶନ ପାଉଛନ୍ତି, ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀମାନେ କଥା କୁହନ୍ତୁ, ବାସ୍ତବିକ ଇଏ ଟଙ୍କାକୁ ସରକାର କେଉଁ ପଟେ ବିନିଯୋଗ କରୁଛନ୍ତି? ଦେଖନ୍ତୁ, ରାଜ୍ୟରେ ମୁଣ୍ଡ ପିଛା ଋଣ ବଢି ବଢି ଦିନକୁ ଦିନ ଚାଲୁଥିଲା ବେଳେ ଏ ସରକାର, କିନ୍ତୁ ଯେଉଁ ସରକାରୀ ରାଜସ୍ୱ ଯେଉଁ ଆସୁଛି ସେ ତାଙ୍କ ନିଜ ରାଜସ୍ୱ ବଢେଇବାରେ ବ୍ୟସ୍ତ ଅଛନ୍ତି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ କି ମାଫିଆ ହୁଅନ୍ତୁ। ବର୍ତ୍ତମାନ ପୋଲିସ ପ୍ରଶାସନ ଏମାନଙ୍କୁ ସୁରକ୍ଷା ଦେଉଛି, ଯେଉଁ କଥା ବନ୍ଧୁ କହୁଥିଲେ ଯେ ସେମାନେ ହତ୍ୟା କରୁଛନ୍ତି, ଆକ୍ରମଣ କରୁଛନ୍ତି, ଗତ ବର୍ଷ ତ ମୋତେ 4-4ଟା ବୋମା ମାରିଥିଲେ, ହତ୍ୟା କରିବା ପାଇଁ କରୁଥିଲେ, କାରଣ ମୁଁ ଏହି ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ମୁଁ କାର୍ଯ୍ୟ କରୁଥିବାରୁ, ତେଣୁ ସେମାନଙ୍କ ସ୍ୱାର୍ଥରେ ବାଧା ଆସିଲା ବୋଲି ସେ ତ କରୁଥିଲେ, ଠିକ୍ ଅଛି। କଥା ରହିଲା, ଦେଖନ୍ତୁ,
ବର୍ତ୍ତମାନ ଆମର ସିଷ୍ଟମଟାକୁ ସେ ଏମିତି ବଦଳାଇ ଦେଲେଣି ଯେ ଆଗାମୀ ପିଢ଼ି ପାଇଁ ଆଉ ଲୋକ ଆମେ ଆଗାମୀ ପିଢ଼ି କହିବେ ଏଠି ଗୋଟିଏ ପାହାଡ଼ ଥିଲା ସେଠି ଗୋଟେ ପୋଖରୀ ହେଇଯାଇଥିବ ଆଉ ପାହାଡ଼ ନଥିବ ପୋଖରୀ ହେଇଯାଇଥିବ ଧର୍ମଶାଳା ଅଞ୍ଚଳରେ ଦେଖନ୍ତୁ କି ତାପଙ୍ଗ ଅଞ୍ଚଳରେ ଦେଖନ୍ତୁ ଧର୍ମଶାଳା ଅଞ୍ଚଳରେ ଶହ ଶହ ଏକର ବର୍ତ୍ତମାନ ଜଗନ୍ନାଥ ଜମି ଅଛି ମୁଁ ବର୍ଷରୁ ଉର୍ଦ୍ଧ ହେଲା ମାଗୁଛି ତଥ୍ୟ ଧର୍ମଶାଳା ତହସିଲଦାରଙ୍କୁ ସେ ତଥ୍ୟ ମୋତେ ଦେଇପାରୁନାହାନ୍ତି କାରଣ ଜଗନ୍ନାଥ ଜମି ସିନା ଥିଲେ ସେ କରିଦେବେ ଜଗନ୍ନାଥ ଜମିରେ ବର୍ତ୍ତମାନ ପୋଖରୀ ହେଇଯାଇଛି କେଉଁଠି କ୍ରସର ବସେଇକିରି ସେ ତା ନିଜ ନାଁରେ ଏସବୁ କରିକିରି କରିପକେଇଲେ ତେଣୁ ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ସୃଷ୍ଟି କରିଛି କିଏ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଫାଇଭ ଟି କଥା କହୁଛନ୍ତି କିମ୍ବା ସେ ଯେଉଁ ମୋ ସରକାର କଥା କହୁଛନ୍ତି ଏଇ ଯେଉଁ ସରକାର କଥା ଏଇ ଯେଉଁ ଦିନ ଯେଉଁ ମୋ ସରକାର ଲାଗିଲା ସେଇ ଦିନଠୁ ବେଶୀ ହଡ଼ପ ହେଲା ଏ ସରକାରଟା ଟୋଟାଲି ଗୋଟେ ଦିଗଭ୍ରଷ୍ଟ ହେଇକିରି ପ୍ରାକୃତିକ ସମ୍ପଦ ବର୍ତ୍ତମାନ ମେଜର ମିନେରାଲ ବେଶୀ କଥା ହେଇ ଚୋରି ହେଇପାରୁନି ବର୍ତ୍ତମାନ ମାଇନର ମିନେରାଲ ସେ ଯେଉଁଠି ହଉ ସେ ତାପଙ୍ଗର କଥା ହଉ ସେ ଖୋର୍ଦ୍ଧାର କଥା ହଉ କିମ୍ବା ଧର୍ମଶାଳାର କଥା ହଉ କିମ୍ବା ସେ ବାଲେଶ୍ୱର ଜିଲ୍ଲାର କଥା ହଉ ସବୁ ଜାଗାରେ ବର୍ତ୍ତମାନ ପ୍ରାକୃତିକ ସମ୍ପଦ ଭରପୁର ଥିବା ଜିଲ୍ଲାରେ ବର୍ତ୍ତମାନ ଚାଲିଛି ସବୁଠୁ ବଡ଼ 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 କଥା ହେଲା ବର୍ତ୍ତମାନ କର୍ପୋରେଟ୍ ହାଉସ୍ ମଧ୍ୟ ୟା ଉପରେ ଆଖି ପକେଇଲେଣି ଆପଣ ଦେଖିବେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମଧ୍ୟ ଆସିକିରି ଏଠି ସବୁ ସେମାନେ ମଧ୍ୟ ଏ ଟେଣ୍ଡରରେ ଭାଗ ନେଲେଣି ଅଣ ଓଡ଼ିଆ ଲୋକ ସବୁ ଆସିକିରି ମାଇନର ମିନେରାଲ ମଧ୍ୟ ଭାଗ ନେଇକିରି ଟେଣ୍ଡର ନେଲେଣି କାରଣ ଏଠି ସେମାନେ ରହିଲେ ସେମାନଙ୍କଠାରୁ ଅଧିକ ପଇସା ସେ କମିଶନ ସେମାନେ ସରକାର ନେଇପାରିବେ ତାଙ୍କର ନେତା ନେଇପାରିବେ ଏବଂ ଅଫିସର ନେଇପାରିବେ ରାଜ୍ୟବାସୀ ସରକାରୀ ତହବିଲକୁ ପଇସା ଯାଉନି ମୁଣ୍ଡ ପିଠା ବଢି ଚାଲିଛି କିନ୍ତୁ ଏଠି ସମସ୍ତେ ଭକୁଆ ମାତ୍ର ଯେଉଁମାନେ ଶାସକ ଦଳରେ ଅଛନ୍ତି ଏବଂ ଯେଉଁମାନେ ଲିଜଧାରୀ ଅଛନ୍ତି କିମ୍ବା ଯେଉଁମାନେ ସେ ରାଜନେତା ଅଛନ୍ତି ଏବଂ ସେଇମାନେ ହିଁ ଲୁଟ ଚାଲିଛି ତେଣୁ ଯେଉଁଠି ଦେଖିବେ ରାସ୍ତାଘାଟରେ ତହସିଲଦାର ମାନେ କ'ଣ କରୁଛନ୍ତି ନା ସେ ଯେଉଁ ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଅଟକାଉଛନ୍ତି ଆରେ ମାଲଟା କେଉଁଠୁ ହେଲା ତାକୁ କେଇଟା ଖଣି ମାଫିଆକୁ ଗିରଫ କଲେଣି କେଇଟା ଖଣି ମାଫିଆକୁ ଗିରଫ କଲେଣି କୌଣସି ଦିନ କୌଣସି ଜାଗାରେ ଗୋଟେ ଖଣି ମାଫିଆ ଯିଏ କୋଟି କୋଟି ଟଙ୍କା ଲୁଟ୍ କରୁଛି ତା ପର୍ଯ୍ୟନ୍ତ ଆଙ୍କର ହାତ ଯିବନି କାରଣ ତା ମୁଣ୍ଡ ଉପରେ ଗୋଟେ କାହାର ନା କାହାର ହାତ ଥିବ ତାକୁ ଯିବେନି କିମ୍ବା ଗୋଟେ ତହସିଲ ଏବେ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଗୋଟେ ଲେଡି ତହସିଲଦାରକୁ ସସ୍ପେଣ୍ଡ କରିଛନ୍ତି କିନ୍ତୁ ତାଙ୍କୁ ଗିରଫ କରିବା କଥା ଯେମିତି ରାଞ୍ଚିର ସଚିବକୁ ଖଣି ସଚିବକୁ ଯେମିତି ଗିରଫ କଲେ ତାକୁ ମଧ୍ୟ ଗିରଫ କରିବା କଥା କାରଣ ଇଏ ପ୍ରାକୃତିକ ସମ୍ପଦର ପଇସା ଇଏ ସବୁ ଲୁଟ୍ କରିକିରି କୋଟି କୋଟି ଟଙ୍କା ଏପର୍ଯ୍ୟନ୍ତ ଏମାନଙ୍କର ରାଜସ୍ୱ ବଢ଼ୁଛି ଲୋକଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେଉଛି ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଗଲେଣି କାରଣ ଇଏ ଦ୍ୱାରା ସେ ଅଞ୍ଚଳର ଅଧିବାସୀମାନେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଉ ଥରେ ଗଢି ପାରିବେନି ବା ଆଉ ଥରେ ସୃଷ୍ଟି କରିପାରିବେନି ପରବର୍ତ୍ତୀ ସମୟରେ ଫେରିବି ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ ଆପଣ ଜାଣିଥିବେ ରାଜ୍ୟ ସରକାର ଯେତେବେଳେ ଲୋକାୟୁକ୍ତ ଗଠନ କଲେ କେତେ ମାତ୍ରାରେ ବାହାବା ନେଲେ ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଲୋକାୟୁକ୍ତ ଗଠନ କରିବ ଯେକୌଣସି ଦୁର୍ନୀତିମୂଳକ କାର୍ଯ୍ୟ ହେଇଥିବ ସେ ଲୋକାୟୁକ୍ତରେ ଏ କଥା ପଡ଼ିବ ଏବଂ ଏହା ଉପରେ ବିଚାର ବିମର୍ଶ କରାଯିବ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଭଳି ଆଖିଦୃଶ୍ୟ ପଦକ୍ଷେପ ଆପଣ ଦେଖିଛନ୍ତି କି ଲୋକାୟୁକ୍ତ ନେଇଛନ୍ତି ବା ଗୋଟେ ଡିସିସନ୍ ନେଇଛନ୍ତି ଯେକୌଣସି ଘଟଣାରେ ଦୁର୍ନୀତି ହୋଇଛି ଦେଖନ୍ତୁ ଆମେ ଆଲୋଚନା କଲାବେଳେ ସବୁ ଦିଗକୁ ଆଲୋଚନା କରିବା ଦରକାର ଆଜି ଆପଣ ଦେଖନ୍ତୁ ରାଜ୍ୟ ସରକାରଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏତେ ନିକଟ ଭବିଷ୍ୟତରେ ଆମେ ଦେଖିଲେ ଯେତେ ଯେତେ ଛୋଟ କିରାନୀ ପିଅନ ତାପରେ ଅଧିକ ପ୍ରଶାସନିକ ଅଧିକାରୀ ଯିଏ ଯିଏ ରହିଲେ ଯେଉଁମାନଙ୍କୁ ରେଡ୍ କରାଯାଇଛି ଘର କୋଟି କୋଟି ଟଙ୍କାର ପ୍ରପର୍ଟି ହାର୍ଡ କ୍ୟାସ୍ ସବୁ ସେଠୁ ସିଜ୍ ହେଉଛି ଏ ଟଙ୍କା ଆସିଲା କେଉଁଠୁ ଏମାନେ ଦୀର୍ଘ ଦିନ ଧରିକି ସେ ଜାଗାରେ ରହିଲେ ସେଠି ମିଲିଭଗତ ଚାଲିଲା ଏବଂ ଆଜି ଧରା ହେଉଛି ଧରା ହେଲା ପରେ କ'ଣ ହେଉଛି ସରକାର କ'ଣ କରୁଛନ୍ତି ନା ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରୁଛନ୍ତି ତାପରେ ପ୍ରୋସିଡିଙ୍ଗସ୍ ହେଲେ ଚାକିରିରୁ ବିଦାୟ କରିଦେଉଛନ୍ତି ସେମାନଙ୍କର ତ ଆହୁରି ଲାଭ ହେଉଛି ସେମାନେ ସସ୍ପେଣ୍ଡ ପିରିୟଡ଼ ପଇସା ପାଉଛନ୍ତି ଏବଂ ତାପରେ ସେ ବିଦା ହେଇଗଲେ ବିଦା ହେଇଗଲେ କ'ଣ ହେଲା ତାଙ୍କର ଜୀବନସାରା ଯାହା କରିଯାଇଛନ୍ତି ସେମାନଙ୍କୁ ଆଉ ଫରକ କିଛି ପଡ଼ୁନି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନାହିଁ କେବଳ ଚାକିରିରୁ ବିଦା ଦେଇଦେଲେ ଦେଖେଇଲେ ଯେ ଆମେ ତୁମକୁ ବିଦା କରିଦେଲୁ ଏମାନେ ଆଣିଲେ କେଉଁଠୁ ପଇସା ଏ ଯେଉଁ ଆୟ ବ୍ୟବହୃତ ସମ୍ପତ୍ତି ଆଣୁଛନ୍ତି କେଉଁଠୁ ଆଣୁଛନ୍ତି ଏଇଭଳି ପ୍ରଶାସନିକ ଅଧିକାରୀ ର୍ୟାକେଟ୍ ସବୁ କରାହେଇଛି ଯେଉଁ ର୍ୟାକେଟ୍ରେ ଯେଉଁମାନେ ଅଛନ୍ତି ସେମାନେ ବଡ଼ ବଡ଼ ଲୋକ ଅଛନ୍ତି ସେମାନେ ପଢ଼ୁନାହାନ୍ତି ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରାହେଉଛି ତାଙ୍କୁ ଫସେଇ ଦିଆଗଲା ବା ସେମାନଙ୍କୁ ଆଖି ଦୃଶ୍ୟ ଦେଖେଇ ଦିଆଗଲା ସେମାନେ ଆସିଲେ ଆମେ ସମୁଦାୟ ପକ୍ଷେ କହିପାରିବା ଗୋଟିଏ କଥା ଏଥିରେ ଦୀର୍ଘ ଦିନ ଧରି ଜନସାଧାରଣ ତାଙ୍କୁ ନିରବିଚ୍ଛିନ୍ନ ଭାବରେ ଯେଉଁ ଭୋଟ୍ଟି ଦେଉଛନ୍ତି ସେମାନଙ୍କର ମୁହଁ ଟାଣ ହୋଇଯାଇଛି
जे लोक तो दौंते आम तो भल कम कर भोट किंतु वास्तव में से नुहे भल कम किसी परिमाण जदि होता है बहुत कथा हूँ जो हरिलुट एवं जो कथा घटू एड़ा सब प्रच्छद पटे बहुत कथा घटी जाने मैंने लोक पहुँच पहुँची पार ना आम कहूँ आप जो कथ कहते विरोधी दल कौना बोली आप देखते आप मैंने सूचना अधिकार कर्मी अच्छा शहे बार ना तेरह जन को आटाक कराई बार तेरह जन निर्मम भाव में हत्या करवल सूचना अधिकार कर्मी जो मैंने मागिले या संपर्क में डाटा मागिले माने से तांको कथा क्लोज कर दिया गला खत्म लोक को सचेतन करि परबे भोटर को पाखरे जेहेतु आपण पहुंचो छथि आपण जो कहू निर्वाचन समय आपण लोक को पाख को जाउ छथि आपण चिमय कहिला बळे आपण देखिबे एक कथा कहिला परे जो कथा पर आलोचना होतला से जो टास्क फोर्स कथा कहूथिले बंगराज बाबू आमे देखिले से कथा घटितला मध्य किछि जो कहिले ड्राइवर ये मानकु अणा गला गाड़ी फाड़ी सीज करा गला किंतु तारो रिएक्शन हैला या जे बड़ बड़िया अछंती जो माने अंतत बिल्कुल श्रीजुक्त दास कथा होछि जे अंतत आशा करबा समय थाउ थाउ सरकार चेतंतु कारण वर्तमान पई राज्यवासी माने लघु खनिज संपद कथा जदि आपण देखिबे से बाली कथा हो किबा साधारण चीफ सिटी पई हो मेंटालिटी पई हो गोटे लोक जी टा दौर से मात्रा रे सी उपकृत होना लोकों पाखे से आर्थिक व्यवस्था ना आर्थिक संबल ना किंतु एपटे माफिया माने मालेमाल लोक माने ये जो प्रकृतिर दान को आज पर्यंत राज्यवासी माने पा नी सबकि हरिलुट होनीति होत सरकार यापर समय था गुरुतर सह पदक्षेप नेबार आवश्यकता रही है माफिया मान बंद कर आवश्यकता रही है। बहुत बहुत धन्यवाद श्रीजुक्त दास आम सहित जोड़ी हेले कांग्रेस मुखपात्र बीजेपी नेता श्री रंजन मंगराज आम सहित जोड़ी थे और या सहित सूचना अधिकार कर्मी सर्वेश्वर बेहरा जोड़े थे समस्त को धन्यवाद जनइबे आलोचन सामिल है समय सर मतांतर को ये रखु नमस्कार।